రమేష్ చీఫ్ సెక్రటరీలో ఒక పక్కు అది గోటే ఆలోచన చేసాము. ముఖ్య శాసన సచివంక డాక్టరే ఆది పూర్వ నిర్ధారిత సమయ అనుసారే ఆమె 12:30 11 జనియా టీమ్ మిళిత ప్రాథమిక శిక్షక మహాసంఘ తరఫు ఆమె ఆలోచన ఆలోచనా చీఫ్ సెక్రటరీ థిలే డెవలప్మెంట్ కమిషనర్ థిలే గణశిక్షా సచివ మధ్య ఫైనాన్స్ సెక్రటరీ థిలే ఫైనాన్స్ అడిషనల్ సెక్రటరీ థిలే శిక్షార పదాధికారి థిలే దీర్ఘ బహు సమయ ధరి ఆమె సేటి ఆలోచన కరగా ఆలోచనరే ముఖ్య శాసన సచివ ఆమర సమస్త ప్రస్తావకు శుణిలే ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା ଯାହା 6 ବର୍ଷକୁ ମୋର ଚାକିରିରେ ଗଣନା କରିବା ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ନ୍ୟାସନାଲି କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତା'ର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନ୍ସନ୍ ପୂର୍ଣ୍ଣ ପ୍ରଚଳନ କରିବା ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ. ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଇଟାକୁ ଏକ୍ସାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ଆପରେ ଶିକ୍ଷକମାନଙ୍କର ଦରମା ଯେଉଁମାନେ NPS ଟିଚର ଅଛନ୍ତି ତାଙ୍କ ଚଳାଉଛନ୍ତି ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏହି କଥାକୁ ଆମେ ଆଲୋଚନା କଲୁ. ଆଲୋଚନା ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟିଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି ତିନିଟାକୁ ଦାବି ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ ଏବଂ ଯଦି ସରକାର ନ ଜଣାନ୍ତି ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସାଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ ତାପରେ ପୁଣି ପୁନଃ ବିଚାର କରିବ ଏବଂ ତରିକା ମଧ୍ୟ ତା'ର ଫାଇନାଲ୍ କରିବ।